ଭାରତରେ ପ୍ରାୟ 200 ପ୍ରଜାତିର ଫଳମାଛି ଦେଖାଯାଆନ୍ତି। ଆମ୍ବ, ସେପ୍ଟା, ପିଜୁଳି ଏବଂ କଖାରୁ ଭଳି ଅଧିକ ଅମଳ ହେଉଥିବା ଫସଲରେ କୃଷକ ଫଳମାଛି ଦ୍ୱାରା ଏକ ବଡ଼ ଧରଣର କ୍ଷତି ସହେ। ବ୍ୟାକ୍ରୁସେରା ଜୋନାଟା, ବ୍ୟାକ୍ରୁସେରା କୁକୁରବିଟେଇ, ବ୍ୟାକ୍ରୁସେରା କୋରେକ୍ଟା, ଏହି ତିନି ପ୍ରକାର ପ୍ରଜାତିର ଫଳମାଛି ବିଶେଷ କରି ଆମ୍ବ, ପିଜୁଳି, ସେପ୍ଟା ଇତ୍ୟାଦି ଫଳକୁ ଆକ୍ରମଣ କରିଥାନ୍ତି ଓ ମେଲନ୍ ଫଳମାଛି କଖାରୁ ଜାତୀୟ ଫସଲକୁ ଆକ୍ରମଣ କରେ। ଫଳ ପରିପକ୍ୱ ଅବସ୍ଥାକୁ ଆସିଗଲେ ଫଳମାଛିର ଆକ୍ରମଣ ହୁଏ ଓ ଆକ୍ରାନ୍ତ ଫଳଗୁଡ଼ିକ ଝରିପଡ଼ି ତଳେ ପଡ଼ି ରହେ। ତେଣୁ ସେହି ଫଳଗୁଡ଼ିକୁ ସଂଗ୍ରହ କରି ସହଜ ପଦ୍ଧତିରେ ନଷ୍ଟ କରିଦେବା ଉଚିତ ହୁଏ। ଗଛର ଚାରିପଟରେ ଏବଂ ଗଛ ଲଗାଯାଇଥିବା ଅଞ୍ଚଳକୁ ଭଲ ଭାବରେ 6 ସେଣ୍ଟିମିଟର ଗଭୀରତାରେ କୋଡ଼ାଖୋସା କରିବା ଉଚିତ। ଏହାକୁ ବର୍ଷରେ ଦୁଇଥର ପାଖାପାଖି କରିବାକୁ ପଡ଼ିଥାଏ। ଆମ୍ବ ଫଳ ପରିପକ୍ୱ ହେବାର 2 ସପ୍ତାହ ପରେ ପ୍ରଥମ କୋଡ଼ାଖସା କରାଯାଏ ଏବଂ 3 ସପ୍ତାହ ପରେ ଦ୍ୱିତୀୟ କୋଡ଼ାଖସା କରିବା ଉଚିତ। ବିଶେଷ ଭାବରେ ଶୀତଦିନେ ଜମିକୁ ହଳ କରିବା ଦରକାର ପଡ଼େ। ଅଣ୍ଡିରା ମାଛିକୁ ଆକର୍ଷିତ କରିବା ପାଇଁ ଫଳ ପାଚିବାର 40 ଦିନ ଆଗରୁ ହେକ୍ଟର ପିଛା 10ଟି ମିଥାଇଲ ୟୁଜିନେଲର ଜନ୍ତା ବସାଇବା ଦରକାର। ଯଦି ଜନ୍ତା ବର୍ଷାରେ ଓଦା ହୋଇଥାଏ, ତେବେ 30 ଦିନ ପରେ ନୂଆ ଜନ୍ତା ବସାଇବା ଉଚିତ। ଯେତେବେଳେ ଅଧିକ ସଂଖ୍ୟାରେ ମାଛି ଦେଖାଯାଏ, ସଙ୍ଗେ ସଙ୍ଗେ ଖାଦ୍ୟ ଥୋପ 0.1% କୀଟନାଶକ 10% ଗୁଡ଼ କିମ୍ବା କଦଳୀ ପାଣିରେ ମିଶାଇ ପ୍ରୟୋଗ କରିବା ଉଚିତ। ଫଳ ପାଚିବାର 45 ଦିନ ପୂର୍ବରୁ ଏହାକୁ ପ୍ରୟୋଗ କରିବା ଉଚିତ। ଖାଦ୍ୟ ଥୋପକୁ 40 ମିଲିଲିଟର ହିସାବରେ ହେକ୍ଟର ପିଛା ଆନୁମାନିକ 8 ଲିଟର ସ୍ପ୍ରେ କରିବା ଉଚିତ। ବୁଦାର ଚାରିପଟେ ମଧ୍ୟ ଖାଦ୍ୟ ଥୋପକୁ ସ୍ପ୍ରେ କରିବା ଉଚିତ। ବ୍ୟାଟ୍ ସ୍ପ୍ରେ ଫଳ ଉପରେ ଯେପରି ନ ପଡ଼େ, ସେଥିପ୍ରତି ଧ୍ୟାନ ରଖିବା ଉଚିତ। ଯଦି ଜାଗାଟି ଫଳମାଛି ଦ୍ୱାରା ଅତିମାତ୍ରାରେ ପ୍ରଭାବିତ, ତେବେ ଥରେ ଡେଲ୍ଟା ମେଥ୍ରିନ୍ 0.0014% ଓ ଲିମ୍ବ ତେଲ 3000 ppm 2 millilitre 1 litre ହିସାବରେ ଫଳ ଅମଳ କରିବାର 3 ସପ୍ତାହ ପୂର୍ବରୁ ସ୍ପ୍ରେ କରାଯାଇପାରେ। ସଅଳ ଅମଳ କରି ଫଳ ଅମଳର 24 ଘଣ୍ଟା ମଧ୍ୟରେ ଗରମ ପାଣିର ଉପଚାର ପଦ୍ଧତି ପ୍ରୟୋଗ କରିବା ଉଚିତ। ଫଳମାଛି ଫଳରେ କିମ୍ବା ପରିବାରେ ଅଣ୍ଡା ଦେଇଥାଏ ଏବଂ ଏହାର ଶୁକ ତାରି ଭିତରେ ଫୁଟିଥାନ୍ତି। ଆକ୍ରାନ୍ତ ଫଳ ତଳେ ପଡ଼ିବା ମାତ୍ରେ ସେମାନେ ମାଟି ଭିତରେ ପଶିଯାଆନ୍ତି। ତେଣୁ ନଷ୍ଟ ଫଳକୁ ନଷ୍ଟ କରିବା ଉଚିତ। ଖବରକାଗଜ ଆଗରେ ଫଳକୁ ରଖିଲେ ଫଳମାଛି ଆକ୍ରମଣରୁ ସୁରକ୍ଷା ମିଳେ। ଏହାର ପ୍ରକୃତ ଋତୁଚକ୍ର, ଜୀବନଚକ୍ର ଏବଂ ଫଳମାଛି ଦ୍ୱାରା ନଷ୍ଟର ପ୍ରକାର ସମ୍ବନ୍ଧରେ ଅବଗତ ହେବା ଦ୍ୱାରା ଠିକ୍ ସମୟରେ ଠିକ୍ ଉପାୟ ଅବଲମ୍ବନ କରିପାରିବେ।